दुबई रे यूएई रो वैदेशिक व्यापार मंत्री को भेटिले केंद्र शिक्षा मंत्री धर्मेंद्र प्रधान। दुई नेतांक भितरे दीर्घ समय धरी आलोचना, दुई देश भितरे बहुमुखी सहभागिता उपरे होईछि आलोचना। आईआईटी दिल्ली रो आबुधाबी प्रोजेक्ट को सह प्रवासी भारतीयों को प्रति यूएई रो वैदेशिक मंत्री को भलपाइबा व समर्थन को देखी शेख अब्दुल्ला बिन जईद अल नयांग प्रशंसा करिसेंती केंद्र मंत्री धर्मेंद्र प्रधान। सबटे प्रवासी ओडियां को सह भेटि आलोचना करिसेंती केंद्र मंत्री। ଓଡ଼ିଶାରେ ଆମେ ସମସ୍ତେ କୁହନ୍ତି ଆମେ ନୌ ବାଣିଜ୍ୟ ଆଧାରିତ ରାଜ୍ୟ ଥିଲେ, ଆମର ଅର୍ଥନୀତିଟା ନୌ ବାଣିଜ୍ୟରେ ଥିଲା ଥିଲା ହିଁ। ଯଦି ସାଉଥ୍ ଇଷ୍ଟ ଏସିଆର ଅନେକ ଅଞ୍ଚଳକୁ ଗଲେ ଏଇ ଯେଉଁ ସମ୍ବଲପୁରୀ ଶାଢ଼ୀମାନେ ସବୁ ଆପଣମାନେ ପିନ୍ଧିଛନ୍ତି, ଜ୍ୟାକେଟ୍ ପିନ୍ଧିଛନ୍ତି, ଏଇଟା ଇକତ କହୁଛନ୍ତି। ଇକତରେ ଆସିଛି କେଉଁଠୁ? ଏଠୁ ଯାଇଛି ନା ସେଠୁ ଆସିଛି? ସେଠୁ ଆସିଛି, ତମେ ଦେଖିଥିଲ? ଆରେ ଏଠୁ ଯାଇଛି, ଏଠୁ ଓଡ଼ିଆ ଆଉ କ'ଣ? ଏକ ତ ଏଠୁ ଯାଇଛି ପକ୍କା, କାରଣ ତାର ମୁଁ ସାଇଣ୍ଟିଫିକାଲି ମୁଁ ତାକୁ ଦିମାଗ ଲଗେଇଛି। ଆଉ ତୁମେ ଜୋରଛ କହିଥିଲ ଗୋଟେ ଭଲ, ଏ ଓଡ଼ିଆ ଲୋକ ଜଣେ ଲୋକ ବାହା କରେ ଚାଲିଲେ ନା ଲୋକ ଚାଲିଛି ବଞ୍ଚାରେ, ଆମ କଥା ଲୋକ କମ୍ କରି ସେ କହିବେ ନା ସେଠୁ ହେଇଥିଲା। ଇକତର ଫାଇନେସ୍କୁ ଦେଖ, ଆମର ଫାଇନେସ୍କୁ ଦେଖ, ଆମର ଟିକେ ଅଧିକା। ମଧୁବନୀ ପେଣ୍ଟିଂ ଆଉ ଓଡ଼ିଶାର ପଟ୍ଟଚିତ୍ର କେବେ ଦେଖିଛନ୍ତି? ମଧୁବନୀ ଆଉ ରଘୁରାଜପୁରର ପୁରୀ ଅଞ୍ଚଳର ପଟ୍ଟଚିତ୍ର ସୁନ୍ଦର କେଉଁଟା କ'ଣ ପାଇଁ? ବହୁତ ଫାଇନେସ୍ ଅଛି ତା ଭିତରେ। ମୁଁ ଦୁଇଟାକୁ ଦେଖିଛି, ମୁଁ ବିହାର ବହୁତ ବୁଲିଛି, ରଘୁରାଜପୁରର ପଟ୍ଟଚିତ୍ର ଆଉ ମଧୁବନୀର ପଟ୍ଟଚିତ୍ର ଉଭୟଙ୍କୁ ବସିକି ଦେଖିଛି। ଆଉ ଆର୍ଟ ଷ୍ଟୁଡେଣ୍ଟମାନଙ୍କୁ ପଚାରି ବୁଝି ଏଇଟା ହେଲା ପୁରୁଣା। ଆମେ ନୌ ବାଣିଜ୍ୟ ଆଧାରିତ ରାଜ୍ୟ ନଥିଲେ କୋଣାର୍କ, ପୁରୀ, ଲିଙ୍ଗରାଜ ଏଭଳିଆ ବଡ଼ ବଡ଼ ମନ୍ଦିର ହଜାର ବାରଶହ ବର୍ଷ ପୂର୍ବେ ପଇସା ନଥିଲେ ବନେଇ ପାରିଥାନ୍ତେ କି? ଗୋଟେ ସମ୍ପନ୍ନ ରାଜ୍ୟ ଥିଲା, ଆମେ ବନେଇଲେ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।